ମୋହିନୀ ଆଜି ମାନସୀଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପବନ ଆଜି ରାଗିକି ଯେତେବେଳେ ଗୋଟେ ରୁମ୍ ଭିତରକୁ ଚାଲି ଯାଉଛନ୍ତି, ସେତେବେଳେ ଜୀବନ ଆଉ ଜ୍ୟୋତି ପବନଙ୍କର ପଛେ ପଛେ ସେ ରୁମ୍ ଭିତରକୁ ଯାଉଛନ୍ତି। ହେଲେ ଜୀବନ ଆଉ ଜ୍ୟୋତି ପବନକୁ ସେଠାରେ ପାଉନାହାନ୍ତି। ଆଉ ତାପରେ ଘର ଲୋକମାନେ ସମସ୍ତେ ଆସି ସେଠାରେ ପହଞ୍ଚୁଛନ୍ତି। ଏହାପରେ ପବନ ସେ ରୁମ୍ରେ ଥିବା ଚୋରା କବାଟକୁ ବାଡ଼ଉଛନ୍ତି। ଆଉ ଜୀବନ କହୁଛନ୍ତି ଏ କବାଟ ଭିତରେ କେହି ଜଣେ ଥିଲା ଭଳି ଲାଗୁଛି। ଏମିତି କହିକି ଜୀବନ ସେ କବାଟକୁ ଖୋଲୁଛନ୍ତି। ଆଉ ତା ଭିତରୁ ପବନ ବାହାରୁଛନ୍ତି। ଆଉ ତାପରେ ଜ୍ୟୋତି ସାଙ୍ଗେ ସାଙ୍ଗେ ସେ କବାଟ ଦେଇ ଭିତରକୁ ଚାଲି ଯାଉଛନ୍ତି। ଆଉ ଜ୍ୟୋତି ଯାଇ ଦେଖୁଛନ୍ତି ତା ଭିତରେ ଗୋଟେ ରୁମ୍ ଅଛି। ଆଉ ସେ ରୁମ୍ ଭିତରେ ଗୋଟେ ଫଟୋ ଲାଗିଛି। ଆଉ ଜ୍ୟୋତି ସେ ଫଟୋକୁ ଦେଖିକି କହୁଛନ୍ତି ଏ ଫଟୋରେ ଦି ଜଣ କିଏ ଅଛନ୍ତି, ଆଉ ଏ ଝିଅ ହାତରେ କି ଚିହ୍ନ ହେଇଛି। ଜ୍ୟୋତି ଏମିତି କହୁଥିବା ସମୟରେ ମା ଠାକୁରାଣୀ ସେ ଚୋରା କବାଟ ଦେଇ ଭିତରକୁ ଆସୁଛନ୍ତି। ଆଉ ଜ୍ୟୋତିଙ୍କ ହାତ ଧରି ଟାଣି ଟାଣି ତାଙ୍କୁ ବାହାରକୁ ନେଇଯାଉଛନ୍ତି। ଏହାପରେ ଜ୍ୟୋତି କହୁଛନ୍ତି ସାନ ବାବୁ, ମୁଁ ଏ ବାକ୍ସ ଆଉ ଚୋରା କବାଟକୁ ସ୍ୱପ୍ନରେ ଦେଖିଥିଲି। ତାମାନେ ମୁଁ ବାକି ସ୍ୱପ୍ନ ଯାହା ଦେଖିଛି ସେସବୁ ସତ ହବ। ଏମିତି କହିକି ଜ୍ୟୋତି ଶ୍ରୀ ଗଣେଶଙ୍କ ପାଖକୁ ଚାଲି ଯାଉଛନ୍ତି। ଆଉ ତାପରେ ଜୀବନ ଜ୍ୟୋତିଙ୍କ ପଛେ ପଛେ ସେଠିକି ଯାଇ କହୁଛନ୍ତି ଜ୍ୟୋତି, ତମେ ବାକି ସ୍ୱପ୍ନ କଣ ଦେଖିଥିଲ ସେସବୁ ମତେ କୁହ। ଆଉ ଜ୍ୟୋତି କହୁଛନ୍ତି ସାନ ବାବୁ, ମୁଁ ସ୍ୱପ୍ନ ଦେଖିଛି ତମେ ମରିଯାଇଛ। ଏମିତି କଥା ଶୁଣିକି ଜୀବନ ଆଉ ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି କଣ ଜୀବନକୁ ବଞ୍ଚେଇ ପାରିବେ କି?